ସବୁ ଫୁଲ ଭାଗ୍ୟରେ ମନ୍ଦିର ନଥାଏ, ସବୁ ପ୍ରେମ ଭାଗ୍ୟରେ ସିନ୍ଦୁର ନଥାଏ। ତମେ ସେଇ ଫୁଲ ଯାହା ଭାଗ୍ୟରେ ମନ୍ଦିର ଅଛି, ତମେ ସେଇ ପ୍ରେମ ଯାହା ଭାଗ୍ୟରେ ସିନ୍ଦୁର ଅଛି। ଶୁଣିଲେ, ପ୍ରେମକୁ ନେଇ ଏ ଛୋଟିଆ କବିତାଟି ବେଶ୍ ମନଛୁଆଁ। ସବୁ ଫୁଲର ଭାଗ୍ୟରେ ମନ୍ଦିର ନଥାଏ, ସବୁ ପ୍ରେମର ଭାଗ୍ୟରେ ସିନ୍ଦୁର ନଥାଏ। ତମେ ସେହି ଫୁଲ ଯାହା ଭାଗ୍ୟରେ ମନ୍ଦିର ଅଛି, ତମେ ସେହି ପ୍ରେମ ଯାହା ଭାଗ୍ୟରେ ସିନ୍ଦୁର ଅଛି। କବିତାରେ କବିତାରେ ଏ କଥାଟି ଖୁବ୍ ଛୋଟ ହେଲେ ମଧ୍ୟ ଏହାର ମର୍ମ ବହୁତ କିଛି। ଯିଏ ପ୍ରେମ କରିଛି, ତା ସହ ଏ କବିତାର ସମ୍ପର୍କ ଅଛି। ଆଉ ଯାହାକୁ ପ୍ରେମ ସ୍ପର୍ଶ କରି ଚାଲିଯାଇଛି, ସେ ବି ଏ କବିତାର ପ୍ରତ୍ୟେକଟି ଶବ୍ଦକୁ ନିଜ ଛାତିରେ ଅନୁଭବ କରିପାରୁଥିବ। ଗୋଟିଏ କଥାରେ କହିବାକୁ ଗଲେ ସମସ୍ତଙ୍କ ହୃଦୟକୁ ଏ ଦୁଇ ପଦ କଥା ବେଶ୍ ଛୁଇଁଥିବ। ପ୍ରେମକୁ ତ୍ୟାଗ କୁହାଯାଏ, ପ୍ରେମକୁ ସମର୍ପଣ ବୋଲି କୁହାଯାଏ, ଆଉ ପ୍ରେମକୁ ପବିତ୍ର ବୋଲି ସମସ୍ତେ ବିଶ୍ୱାସ କରନ୍ତି। ତେଣୁ ଏ କବିତାର ଚାରିଧାଡ଼ି ଲେଖା ପ୍ରେମକୁ ଶାଶ୍ୱତ ବୋଲି ବର୍ଣ୍ଣନା କରୁଛି। ଏ ଭିଡିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ସବୁ ଫୁଲ ଭାଗ୍ୟରେ ମନ୍ଦିର ନଥାଏ, ସବୁ ପ୍ରେମ ଭାଗ୍ୟରେ ସିନ୍ଦୁର ନଥାଏ। ତମେ ସେଇ ଫୁଲ ଯାହା ଭାଗ୍ୟରେ ମନ୍ଦିର ଅଛି, ତମେ ସେଇ ପ୍ରେମ ଯାହା ଭାଗ୍ୟରେ ସିନ୍ଦୁର ଅଛି। ଯୁବକ ଜଣକ ଜଣେ ଦମ୍ପତିକୁ ଫୁଲ ଦେଇ ଶୁଭେଚ୍ଛା ଜଣାଇବା ସହ ଏ କବିତାଟିକୁ ଗାଉଥିବା ଦେଖିବାକୁ ମିଳିଛନ୍ତି। ବ୍ୟକ୍ତି ଜଣକ କିଏ ଏବଂ ଭିଡିଓରେ ସେମାନଙ୍କ ପରିଚୟ କ'ଣ, ତାହା ଜଣାପଡ଼ିନାହିଁ। କିନ୍ତୁ ଏହି ଭିଡିଓଟି ବହୁ ୟୁଜର୍ସ ନିଜର ଇନଷ୍ଟାଗ୍ରାମ ପେଜ୍ରେ ପୋଷ୍ଟ କରୁଥିବା ଦେଖିବାକୁ ମିଳିଛି। ସତେ ଯେମିତି ଏହି ଛୋଟିଆ କବିତାଟି ପ୍ରେମ କ'ଣ ବୋଲି ସମସ୍ତଙ୍କୁ ଶିଖାଉଛି। ଦୁନିଆରେ ଏମିତି କେହି ନାହିଁ ଯାହାକୁ ପ୍ରେମ ହୋଇନି। ଦୁନିଆରେ ଏମିତି କେହି ନାହିଁ ଯିଏ ପ୍ରେମରେ ପଡ଼ିନି। ତେଣୁ ସମସ୍ତଙ୍କ ପାଇଁ ଜନ୍ମ ନେଇଛି ଏ ପ୍ରେମର ଚାରିଧାଡ଼ି କବିତା। ଅଢ଼େଇ ଅକ୍ଷର ପ୍ରେମକୁ ଏ କବିତା ଗୋଟି ଗୋଟି ବର୍ଣ୍ଣନା କରୁଛି। ଭିଡିଓଟି ଇନଷ୍ଟାଗ୍ରାମରେ ଖୁବ୍ ଭାଇରାଲ ହେଉଥିବା ବେଳେ ଅନେକ ୟୁଜର୍ସ ନିଜର ମତାମତ ରଖିଛନ୍ତି।